ନମସ୍କାର, ମୁଁ ଏସ୍ ଏସ୍ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ନୀରଜ ଚୋପ୍ରା, ଆଜି ଏ ନାଁ କେବଳ ହରିୟାଣାରେ କି ଇଣ୍ଡିଆରେ ଫେମସ୍ ହୋଇ ରହିନାହିଁ, ଏହା ଏବେ ବିଶ୍ୱ ଦରବାରରେ ପ୍ରସିଦ୍ଧ। ଯିଏକି ଗତକାଲି 7 ଅଗଷ୍ଟ 2021 ଦିନ ଇଣ୍ଡିଆ ପାଇଁ ଇତିହାସ ରଚିଦେଲେ। ସେ ଟୋକିଓ ଅଲିମ୍ପିକ୍ 2020ରେ ଜେଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତି ଇଣ୍ଡିଆନ୍ ହିଷ୍ଟ୍ରିରେ ନିଜ ନାମ ଗୋଲ୍ଡେନ୍ ବୟ ରଖିଦେଲେ। ଏବେ ସେ ଇଣ୍ଡିଆରେ ଗୋଲ୍ଡେନ୍ ବୟ ନାମରେ ଫେମସ୍। ଲୋକେ ଏବେ ତାଙ୍କୁ ଗୋଲ୍ଡେନ୍ ବୟ ହିଁ ଡାକୁଛନ୍ତି। ତେବେ ଟୋକିଓ ଅଲିମ୍ପିକ୍ 2020ରେ ଇଣ୍ଡିଆ ସାତୋଟି ମେଡାଲ ଜିତିଛି, ଯେଉଁଥିରେ ମୀରାବାଇ ଚାନୁ ୱେଟ୍ ଲିଫ୍ଟିଂରେ ସିଲଭର ମେଡାଲ, ଲୋଭିନା ବର୍ଗୋହିଁ, ସିଏ ବି ୱେଟ୍ ଲିଫ୍ଟିଂରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତାପରେ ପରେ ପିଭି ସିନ୍ଧୁ, ସିଏ ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ, ଓମେନ୍ ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତାପରେ ରବି କୁମାର ଦହିଆ, ସେ ମେନ୍ସ 57 କେଜି ଫ୍ରି ଷ୍ଟାଇଲ୍ ରେସଲିଂରେ ସିଲଭର ମେଡାଲ ଜିତିଛନ୍ତି। ମେନ୍ସ ହକିରେ India hockey team bronze medal ଜିତିଛି। ୟା ପରେ ବଜରଙ୍ଗ ପୁନିଆ, ଯିଏକି ମେନ୍ସ 65 କେଜି ରେସଲିଂରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ନୀରଜ ଚୋପ୍ରା ଏବଂ ବଜରଙ୍ଗ ପୁନିଆ ଦୁହିଁଙ୍କର ଗୋଟିଏ ଦିନର ହିଁ ମ୍ୟାଚ୍ ଥିଲା, କିନ୍ତୁ ବଜରଙ୍ଗ ପୁନିଆ ଗୋଲ୍ଡ ମେଡାଲରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଆପଣମାନେ ନିଶ୍ଚିତ ଜାଣିବା ପାଇଁ ଇଚ୍ଛୁକ ଥିବେ କି ନୀରଜ ଚୋପ୍ରା କିଏ, ସେ କେଉଁଠିକାର, ତାଙ୍କର ଲାଇଫଷ୍ଟାଇଲ୍ କ'ଣ, ତାଙ୍କ ଅଲିମ୍ପିକ୍ ଜର୍ଣ୍ଣି, ଏଟସେଟ୍ରା ଏଟସେଟ୍ରା। ତ ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ନୀରଜ ଚୋପ୍ରା ହେଉଛନ୍ତି 2016ରୁ ଇଣ୍ଡିଆନ୍ ଆର୍ମିର ଜଣେ ସୁବେଦାର, ଯିଏକି 24 ଡିସେମ୍ବର 1997ରେ ହରିୟାଣାର ପାନିପତ ଖଣ୍ଡେରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସତୀଶ କୁମାର ଏବଂ ସରୋଜ ଦେବୀଙ୍କ ଜ୍ୟେଷ୍ଠ ପୁତ୍ର। ତାଙ୍କ ବାପା ଜଣେ ଫାର୍ମର ଏବଂ ମା ଜଣେ ହାଉସୱାଇଫ୍। ତାଙ୍କ ପାଠପଢ଼ା ଚଣ୍ଡିଗଡ଼ ସହରରେ ହୋଇଛି। ସେ ଜଣେ ଆର୍ଟ୍ସ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଏବଂ ସେ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ କଲେଜ, ଚଣ୍ଡିଗଡ଼ରେ ପାଠ ପଢ଼ୁଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସେ ଯେତେବେଳେ 12 ବର୍ଷର ହୋଇଥିଲେ, ତାଙ୍କ ଓଜନ 90 କେଜି ଥିଲା। 12 ବର୍ଷରେ 90 କେଜି! ସେଥିପାଇଁ ତାଙ୍କୁ ବହୁତ ଲୋକ ଟାହି ଟାପୁରା କରୁଥିଲେ। ଲୋକମାନେ ପୁଅର ମଜାକ ଉଡ଼ାଉଥିବା ଦେଖି ତାଙ୍କ ବାପା ତାଙ୍କର ମଡଲାଉଡ଼ା ଜିମ୍ନାସିୟମରେ ନାମ ଲେଖାଇଥିଲେ ଏବଂ ସେ ଜିମ୍ନାସିୟମକୁ ନୀରଜ ପ୍ରତିଦିନ 24 କିଲୋମିଟର ସାଇକ୍ଲିଂ କରି ଯାଉଥିଲେ। ଏହା ତାଙ୍କ ଘରଠାରୁ ଦୂର ହୋଇଥିବାରୁ ତାଙ୍କ ବାପା ତାଙ୍କ ନାମ ଘର ନିକଟ ପାନିପତର ଏକ ଜିମ୍ରେ ପୁଣି ଥରେ ନାମ ଲେଖାଇ ଦେଇଥିଲେ। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ପାନିପତ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସେଣ୍ଟରରେ ଜଣେ ଜାଭଲିନ୍ ଥ୍ରୋୟରଙ୍କୁ ଦେଖିଥିଲେ, ଯାହାଙ୍କ ନାମ ହେଉଛି ଜୟବୀର ସିଂ। ତାଙ୍କୁ ଦେଖି ଉତ୍ସାହିତ ହୋଇ ନୀରଜ ନିଜେ 40 ମିଟର ଜାଭଲିନ୍ ଥ୍ରୋ କରିଥିଲେ, ଯେଉଁ ଥ୍ରୋ ୱିଦାଉଟ୍ ଟ୍ରେନିଂରେ ସେ କରିପାରିଥିଲେ। ତାକୁ ଦେଖି ଜୟବୀର ସିଂ ବହୁତ ଖୁସି ହୋଇଯାଇଥିଲେ ଏବଂ ତାଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିଥିଲେ। ନୀରଜଙ୍କର ଉଭୟ ସ୍ପୋର୍ଟସ ଏବଂ ଇଣ୍ଡିଆନ୍ ଆର୍ମି ପ୍ରତି ଛୋଟବେଳରୁ ହିଁ ବିଶେଷ ଆଗ୍ରହ ଥିଲା। ନୀରଜ 2016 ମସିହାରେ ଇଣ୍ଡିଆନ୍ ଆର୍ମିରେ ଜଣେ ନାୟବ ସୁବେଦାର ଭାବେ ଜଏନ୍ କରିଥିଲେ। ସେ ତାଙ୍କ ପ୍ରଥମ କୋଚ୍ ଜୟବୀର ସିଂଙ୍କ ପାଖରୁ ଟ୍ରେନିଂ ପରେ କୋଚ୍ ନସିମ ଅହମ୍ମଦଙ୍କଠାରୁ ଟ୍ରେନିଂ ନେଇଥିଲେ। ନୀରଜ ଚୋପ୍ରା 2012 ମସିହାର ଜୁନିୟର ନ୍ୟାସନାଲ୍ସ ଲକ୍ଷ୍ନୌରେ ତାଙ୍କ ପ୍ରଥମ ପଦକ ହାସଲ କରିଥିଲେ, ଯେଉଁ ପଦକଟି ନ୍ୟାସନାଲ ଲେଭେଲରେ ରେକର୍ଡ ଥ୍ରୋ 68.40 meters ଥିଲା। ୟା ପରେ ସେ ତାଙ୍କ ଫାଷ୍ଟ ଇଣ୍ଟରନ୍ୟାସନାଲ ମେଡାଲ ଇନ୍ 2014ରେ ସିଲଭର ପଦକ ପାଇ ୟୁଥ୍ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏଡ୍ ହୋଇଥିଲେ। ତାପରେ ଆରମ୍ଭ ହେଲା ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କର ଦ୍ୱିତୀୟ ଚାପ୍ଟର। 2016 ମସିହାରେ ସେ ସାଉଥ୍ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଲେ। ତାପରେ ସେହି 2016 ମସିହାରେ ଏସିଆନ୍ ଜୁନିୟର ଚାମ୍ପିଅନସିପ୍ରେ ସିଲଭର ମେଡାଲ ଗ୍ରହଣ କରିଲେ। ପୁଣି ଥରେ ସେହି 2016 ମସିହାରେ ୱାର୍ଲଡ ୟୁଥ୍ 20 ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ହାସଲ କରିଲେ। ତାପରେ 2017 ମସିହାରେ ଏସିଆନ୍ ଚାମ୍ପିଅନସିପ୍ରେ ପୁଣି ଥରେ ଗୋଲ୍ଡ ମେଡ଼ାଲ ହାସଲ କରିଲେ। ତାପରେ 2018 ମସିହାରେ କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ପୁଣି ସେହି 18 ମସିହାରେ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ଶେଷରେ ସବୁ ଖେଳାଳିଙ୍କ ସ୍ୱପ୍ନ ଅଲିମ୍ପିକ୍, ଟୋକିଓ ଅଲିମ୍ପିକ୍ 2020ରେ ଭାରତ ବର୍ଷ ପାଇଁ ଜେଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ଜିତି ଭାରତକୁ ବିଶ୍ୱ ସ୍ତରରେ ଗୌରବାନ୍ୱିତ କରିଛନ୍ତି। ସିଏ ହେଉଛନ୍ତି ପ୍ରଥମ ଭାରତୀୟ, ଯିଏକି ଅଲିମ୍ପିକ୍ସ ଆଥଲେଟିକ୍ସରେ ପ୍ରଥମ ଗୋଲ୍ଡ ଆଣିଛନ୍ତି। ସେ ଆମ ପାଇଁ ଏବଂ ଭାରତ ପାଇଁ ଜଣେ ଗର୍ବ। ଆଜି ପାଇଁ ଏତିକି। ଆଶା କରିବି, ନୀରଜ ଚୋପ୍ରାଙ୍କ ବିଷୟରେ କିଛି ସୂଚନା ଦେବାର ମୋର ପ୍ରଚେଷ୍ଟା ଆପଣଙ୍କୁ ଭଲ ଲାଗିଛି। ଆଶା କରିବି, ଭବିଷ୍ୟତରେ ମୁଁ ଅନ୍ୟାନ୍ୟ ଗ୍ରେଟ୍ ପର୍ସନାଲିଟିଙ୍କ ଜୀବନ କାହାଣୀ, ଯାହାକି ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇଯାଇଛି। ନମସ୍କାର ମୋର ପ୍ରିୟ ବନ୍ଧୁମାନେ, ଜୟ ହିନ୍ଦ।